ବ୍ରିଟେନର ପ୍ରଧାନମନ୍ତ୍ରୀ ହେଲେ ଭାରତୀୟ ବଂଶୋଦ୍ଭବ ରାଜା ଚାର୍ଲସ ଥ୍ରୀଙ୍କୁ ଭେଟି ଦାୟିତ୍ୱ ନେଲେ ରିଷି ସୁନକ୍। କାଲି କନସର୍ଭେଟିଭ ପାର୍ଟିରୁ ହୋଇଥିଲେ ନିର୍ବାଚିତ। ଆସନ୍ତା 28ରେ ଶାନ୍ତି ସ୍ତୂପ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଦେଶ ବିଦେଶରୁ ଆସିବେ ବହୁ ବୌଦ୍ଧ ସନ୍ନ୍ୟାସୀ। ସରକାରଙ୍କ ପକ୍ଷରୁ ହୋଇଛି ମରାମତି ଓ ନବୀକରଣ କାର୍ଯ୍ୟ। ଧାମନଗର ଉପନିର୍ବାଚନରେ ଟଣା ଉଟରା। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଲେ ବିଜେଡି ପ୍ରତିନିଧି। ଭୋଟରଙ୍କୁ ବିଜେପି ପ୍ରଲୋଭିତ କରୁଥିବା ନେଇ କଲେ ଅଭିଯୋଗ। ରାଜଧାନୀର ପାର୍ବଣରେ 50 ଲକ୍ଷ ଚଳୁ। ଦଶହରା ଦୀପାବଳି ଭିତରେ ହୋଇଥିଲା ସାଇବର କ୍ରାଇମ। ୟୁପିଆଇ ସମ୍ବନ୍ଧୀୟ ଠକେଇ ବେଶୀ ହୋଇଥିବା ସୂଚନା। ସଚେତନ କଲା ଭୁବନେଶ୍ୱର ସାଇବର ପୋଲିସ। ବଣାଇ ଲହୁଣୀପଡ଼ା ଗଣି ଖସାରେ ଅଭାବନୀୟ ଘଟଣା। ବାପାକୁ ପିଟି ପିଟି ହତ୍ୟା କଲା ପୁଅ। ଛେଳି ହଜିଯିବାରୁ ଉଭୟଙ୍କ ମଧ୍ୟରେ ହୋଇଥିଲା ପଚସା। ଅଭିଯୁକ୍ତ ଅଟକ। ଅରୁଣାଚଳ ପ୍ରଦେଶରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା 700 ଦୋକାନ। ନିଆଁକୁ ଆୟତ କଲା ଅଗ୍ନିଶମ ବାହିନୀ। କୌଣସି ମୃତାହତ ହୋଇନଥିବା ସୂଚନା। ସ୍ୱାଭାବିକ ହେଲା ହ୍ୱାଟ୍ସଆପ୍ ସେବା। ଦିନ 12:30ରୁ ଥିଲା ସର୍ଭର ଡାଉନ୍। ଯାଉନଥିଲା କି ଆସୁନଥିଲା ଟେକ୍ସ ଭଏସ୍ ଓ ଭିଡିଓ କଲ୍।